ବର୍ତ୍ତମାନ ଦେଖନ୍ତୁ ମୁଁ ଦୋକାନକୁ ଆସିଗଲିଣି। ଦୋକାନକୁ ଆସି କୁକୁଡ଼ା ଛୁଆ ଘର ପାଇଁ 15 ନେଇଯିବି। ଆଉ ଦେଖନ୍ତୁ ସୁନ୍ଦର କୁକୁଡ଼ା ଛୁଆ, ଏ ହେଲା ସାନ ଦୋକାନୀ ବସିଛି କୁକୁଡ଼ା ଛୁଆ ଧରି, ଏ ହେଲା ମେନ୍ ଓନର। ଆଉ 15 ମୁଁ କୁକୁଡ଼ା ଛୁଆ ଘର ପାଇଁ ନେବି। ଦେଖନ୍ତୁ ଏ ଛୋଟ ଛୋଟ ସୁନ୍ଦର ହେଇଛି କୁକୁଡ଼ା ଛୁଆ। ଏ ଛୁଆମାନଙ୍କୁ ମୁଁ ପ୍ରଥମେ 15 ଖଣ୍ଡେ ବାଛି ନେବି। ନେଲା ପରେ ନେଇଯିବି, ଦେଖନ୍ତୁ ପେଟରେ ମୁଁ 15 ପୁରେଇଦେଲି। ବଢ଼ିଆ ସୁନ୍ଦର ସୁନ୍ଦର କଲର୍ ଦେଖିକି ମୁଁ ପୁରେଇଛି। ଆପଣମାନେ ଦେଖନ୍ତୁ, ଏବେ ମୁଁ ଘରକୁ ନେଇଯିବି। ଘରକୁ ନେଲା ପରେ ନନ୍ଦିନୀ ତାର କ'ଣ ଖୁସି ହେବ ଦେଖନ୍ତୁ ବର୍ତ୍ତମାନ। ଆଉ ମୁଁ ଚାଲ ଘରକୁ ଯାଉଛି, ଦେଖନ୍ତୁ ବର୍ତ୍ତମାନ ନେଇକି ଏ ଘରକୁ ଆସିଗଲିଣି। ଆଉ ଘରେ ବର୍ତ୍ତମାନ ଏଇ ଫିଟ୍ 2.5 କିଲୋ ନେଇକି ଆସିଛି ଦାନା। ଆଉ ନନ୍ଦିନୀ ବର୍ତ୍ତମାନ ଆସିଗଲା, ଆଉ ଦେଖନ୍ତୁ ନନ୍ଦିନୀର ରିଆକ୍ସନ୍ଟା କ'ଣ କେମିତି ରହୁଛି ବର୍ତ୍ତମାନ ଦେଖନ୍ତୁ। ନନ୍ଦିନୀ କୁକୁଡ଼ା ସେ ପୁରା ବ୍ୟସ୍ତ ହେଲାଣି, ପେଟରେ ଆଣିଛି ସେ ଦେଖେଇ। ଏ ଦେଖନ୍ତୁ ସେ ହିସାବ କରିବାରେ ଲାଗିଯିବ ଏବେ, ଏଥର କେତେଟା ଅଛି ମୁଁ ସେଇ କଥା କହୁଛି। ନନ୍ଦିନୀ କେତେଟା ଅଛି ହିସାବ କରିଦେଲ? ଗୋଟେ ଗୋଟେ କରି ବାହାର କରିକି ଦେଖାଅ। ଏକ, ଦୁଇ, ତିନି, ଚାରି, ଏଇଭଳି ଭାବେ ନନ୍ଦିନୀ କାଢ଼ିବାକୁ ଲାଗିଲା। 5, 6, 7, 8 ସୁନ୍ଦର ହେଇଛି କୁକୁଡ଼ା ଛଗୁଡ଼ା। 9, 10, 11 ଧରିପାରୁନି, ହଁ ପଳେଇ ଯାଉଛି। 11, 12, 13, 14, 15 15 କୁକୁଡ଼ା ଛୁଆ ବର୍ତ୍ତମାନ ନନ୍ଦିନୀ କାଢ଼ିଦେଲା। ଦେଖନ୍ତୁ ପେଟିଟା ସାଇଡ଼୍ କରିଦେଲା, ଏଇ ଛାଡ଼ି ଦେଉଛି ଚରେଇବ। ଆଉ ନନ୍ଦିନୀ ଦାୟିତ୍ୱ ହେଲା ଏ କୁକୁଡ଼ା ଛୁଆମାନଙ୍କୁ ଚରେଇବ। ବିଲେଇ, କୁକୁର, କାଉ, ଆଉ ଯେଉଁ ଚିଲ, ବାଛପକ୍ଷୀ, ଏମାନଙ୍କ ଦ୍ୱାରା ମୁହଁରୁ ରକ୍ଷା କରିବା ପାଇଁ ନନ୍ଦିନୀ ବର୍ତ୍ତମାନ ଦେଖନ୍ତୁ ଗୋଟେ ଗୋଟେ ଧରି ବର୍ତ୍ତମାନ ଦେଖନ୍ତୁ ନନ୍ଦିନୀ କେତେ ଖୁସି। ଦେଖନ୍ତୁ କୁକୁଡ଼ା ଛୁଆ ଚରିବାରେ ଲାଗିଛି। ଦେଖନ୍ତୁ ବର୍ତ୍ତମାନ ସୁନ୍ଦର ସୁନ୍ଦର କୁକୁଡ଼ା ଛୁଆ ଛାଡ଼ି ଦେଉଛି, ସେପଟେ ପ୍ରସ୍ତୁତ ଚାଲିଛି ଟ୍ରେରେ ରଖିବା ପାଇଁ। ଆଉ ଏଇ ବର୍ତ୍ତମାନ ଧରି ନେଇଯାଉଛି ନନ୍ଦିନୀ ମା ନେଇଯାଉଛି ଧରିକି। ଦେଖନ୍ତୁ ନନ୍ଦିନୀ ତାକୁ ଚରେଇବ, ଦାନା ଆଣିଛି ଖୁଆଇବ। ଆଉ ନନ୍ଦିନୀ ବର୍ତ୍ତମାନ 2-3 ଧରି ଦେଉଛି। ଦେଖନ୍ତୁ ସୁନ୍ଦର ସୁନ୍ଦର କୁକୁଡ଼ା ଛୁଆ ହେଇଛି। ଦେଖିପାରୁଛନ୍ତି ଏ ହେଲା ଦାନା, ହେଲା 2.5 କିଲୋ ଦାନା ଆଣିଛି କୁକୁଡ଼ା ଖାଇବା ପାଇଁ। ଦେଖନ୍ତୁ ଏଇ ଛୋଟ ଦାନା, ଏ ଷ୍ଟାର୍ଟର ସାଇଜ୍ ଦାନା ଛୋଟ ଛୁଆ ଖାଇପାରିବ। ଭଲ ଏ ପ୍ରୋଟିନ୍ ଦାନା ଏଇଟା। ଆଉ ଜାଲିରେ ବର୍ତ୍ତମାନ ଦେଖନ୍ତୁ ରଖା ହେଇଛି, ହଁ କୁକୁଡ଼ା ଛୁଆ ରଖା ହେଇଛି, ଆପଣ ଦେଖିପାରୁଛନ୍ତି ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ ରଙ୍ଗ ବେରଙ୍ଗର ଡିଜାଇନ୍ ହେଇଛି। ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନମସ୍କାର, ବାଏ ବାଏ, ଟାଏ ଟାଏ।